ଢେଙ୍କାନାଳ ଜିଲ୍ଲାରେ ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ଭିତ୍ତିପ୍ରସ୍ତର ସ୍ଥାପନକୁ ବିରୋଧ କରି ପୁଲିସ୍ ଗ୍ରାମବାସୀଙ୍କ ଭିତରେ ଧସ୍ତାଧସ୍ତି। ସଦର ଥାନା ଅନ୍ତର୍ଗତ ବଳରାମପୁରରେ ମଦ ଫ୍ୟାକ୍ଟ୍ରି ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଜିଲ୍ଲାପାଳ ଯାଇଥିଲେ, ତେବେ କାର୍ଯ୍ୟକ୍ରମ ଶେଷ କରି ଫେରିବା ବେଳେ ସ୍ଥାନୀୟ ବାସିନ୍ଦା ନାରାବାଜି କରିବା ସହିତ ଜିଲ୍ଲାପାଳଙ୍କ ଗାଡ଼ି ଅଟକାଇବାକୁ ଚେଷ୍ଟା କରିଥିଲେ, ଫଳରେ ପୁଲିସ୍ ଗ୍ରାମବାସୀଙ୍କ ଭିତରେ ହୋଇଥିବା ଧସ୍ତାଧସ୍ତି। ଦୀର୍ଘ ଦିନ ଧରି ନିକଟସ୍ଥ ଜଙ୍ଗଲ ଜମିକୁ ଲୋକେ ଜଗି ଆସୁଛନ୍ତି। ଜଙ୍ଗଲ ଜମିରେ ବିୟର ଫ୍ୟାକ୍ଟ୍ରି ହେଲେ ଜଙ୍ଗଲ ନଷ୍ଟ ହେବା ସହିତ ହାତୀ ଉପଦ୍ରବ ବଢ଼ିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ରିପ୍ରେଜେଣ୍ଟେଟିଭ ହିସାବରେ ଜିଲ୍ଲାରେ ଆମେ ସ୍ପଟରେ ଆମେ ଇନାଗୁରେଟ୍ କରୁଛୁ ଅନ୍ ବିହାଫ ଅଫ୍ ଅନରେବଲ୍ ଚିଫ୍ ମିନିଷ୍ଟର। ସୋ ଏରିଆ ଯେତିକି ଆମେ ଏଇ ଗାଁରେ ଆମେ ରହୁଛୁ, 62 ଏକର ଏରିଆକୁ ଇଟ୍କୋ ଇଣ୍ଡଷ୍ଟ୍ରିଆଲ ପାର୍କ ଡିକ୍ଲେୟର କରିଦେଇଛନ୍ତି, ନୋଟିଫିକେସନ୍ ଆସିଯାଇଛି। ସେହି ହିସାବରେ ଆମର ଇଣ୍ଡଷ୍ଟ୍ରିଆଲ ପ୍ଲାକ୍ର ଫାର୍ଷ୍ଟ ୟୁନିଟ୍ ଆମର PA ବଟଲିଂ ୟୁନିଟ୍ର ଷ୍ଟାର୍ଟ ହେବ କାମ। ଭେରି ସୁନ୍ ନେକ୍ସଟ ୱିକ୍ରୁ ଆମେ ବେସିକ୍ ୱାର୍କ ବାଉଣ୍ଡରୀ ୱାଲ୍ କିମ୍ବା ଅନ୍ୟ କିଛି ଯେଉଁ ବେସିକ୍ ଗ୍ରାଉଣ୍ଡ ୱାର୍କ କରିବା ସେଇଟା କାମ ଆରମ୍ଭ ହେବ। ଆମେ ଚାହୁଁଛୁ ଆମ ଏରିଆରେ ଜଙ୍ଗଲରେ ଟୋଟାଲି ବିୟର ଫ୍ୟାକ୍ଟ୍ରି ହେବ ନାହିଁ। ଯିଏ ଏଠିକି ଆସିବ ଆମେ ମାରିବୁ ମରିବୁ। ଆମେ ଅଞ୍ଚଳବାସୀଙ୍କ ତରଫରୁ ସମସ୍ତେ ଆମେ ବାରଖଣ୍ଡି ଗାଁ ଏକାଠି ହେଇଛୁ ଯେ ଆମେ ମଦ କମ୍ପାନୀ କରାଇଦେବୁ ନାହିଁ ଏବଂ ଆମ ଜଙ୍ଗଲକୁ ଆମେ ରକ୍ଷା କରିବା ପାଇଁ ଯେକୌଣସି ପଦକ୍ଷେପ ପହିଲେ ବି ଆମେ ନେବୁ।